ଆମେ ତ ବର୍ଷ ସାରା ଅପେକ୍ଷା କରିଥାଉ ୱିଣ୍ଟର କେବେ ଆସିବ, ଶୀତ ଦିନ କେବେ ଆସିବ। ଆଉ କୋରାପୁଟର ଶୀତଟା ଗୋଟେ ମାନେ ହାର୍ଟ ଟଚିଂ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଶୀତ ଫେରିଛି, ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଯେକୌଣସି ଜାଗାକୁ ଆପଣ ଯିବେ ଗୋଟେ ପିକନିକ୍ ସ୍ପଟ ଭଳିଆ ଲାଗୁଛି। ଆମେ ଏଠି ଦୀର୍ଘ 20 ବର୍ଷ ହେଲା ଆସୁଛୁ, ସକାଳୁ ୟୋଗା କରୁ, ଏକ୍ସରସାଇଜ୍ କରୁ, ବିଭିନ୍ନ ପ୍ରକାର ମାନେ ନିଜର ସ୍ୱାସ୍ଥ୍ୟକୁ କିଭଳି ଭାବରେ ଯତ୍ନ ନିଆଯାଏ ସବୁ କରାଯାଏ। ତ ଏଗୁଡ଼ାକ ସବୁ ଚାଲେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହିଁ ମାନେ ଶକ୍ତିର ଆଧାରଟା ହେଉଛି ସୂର୍ଯ୍ୟ। ଆଉ ସୂର୍ଯ୍ୟ ନମସ୍କାରଟା ହେଉଛି ମଦର୍ ଅଫ୍ ଅଲ୍ ଏକ୍ସରସାଇଜ୍। ଆପଣ ଯେତେ ବି ଏକ୍ସରସାଇଜ୍ ଦେଖୁଛନ୍ତି, ସବୁ ଏକ୍ସରସାଇଜ୍ର ମାଆ ହେଉଛନ୍ତି ସୂର୍ଯ୍ୟ ନମସ୍କାରଟା ହେଉଛି ସବୁ ଏକ୍ସରସାଇଜ୍ର ମାଆ। ତ ସେଥିପାଇଁ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆପଣଙ୍କର ନଖଠୁ ଆରମ୍ଭ କରି ଚୁଟିର ବାଳ ଯାଇ ସବୁ ଜାଗାକୁ ଏକ୍ସରସାଇଜ୍ ହୁଏ, ଆଉ ବହୁତ ସ୍ୱାସ୍ଥ୍ୟକର ଲାଗେ, ସୁସ୍ଥ। ଥଣ୍ଡା ତ ଉଡ଼ିଯିବ। ଆଜ୍ଞା ଆଜ୍ଞା, ଆମେ ଶାରୀରିକ ତଥା ମାନସିକ ଦୁଇଟା ସ୍ତରରେ ଆମକୁ ସ୍ୱାସ୍ଥ୍ୟବାନ ରଖେ ଯୋଗାଟା। ପ୍ରତିଦିନ ସକାଳୁ ଆପଣ କଲେ, ଯଦି ଯୋଗା କରୁଛନ୍ତି, 90% କାମ ଆପଣଙ୍କର ଯୋଗାରେ ହିଁ ସରିଯାଉଛି। ମନ ଉତ୍ଫୁଲ୍ଲିତ ରହେ, ସ୍ୱାସ୍ଥ୍ୟ ଠିକ୍ ରହେ, ବୋଥ୍ ଆଜ୍ ୱେଲ୍ ଆଜ୍ ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ବୋଥ୍ ଏକ୍ସରସାଇଜ୍ ଆର୍ ହେୟାର୍। ବହୁତ ଏନ୍ଜୟ କରୁଛୁ। କୋରାପୁଟ ଶୀତ ମାନେ ବର୍ଷ ସାରା ଆମେ ଅପେକ୍ଷା କରିଥାଉ, କାହିଁକିନା ଯେମିତି ଅଫର୍ ମିଳେ ଦୋକାନ ଗଲେ ଅଫର୍ ଥାଏ, ସେମିତି ଶୀତ ଦିନରେ ଅଫର୍ ଥାଏ। ଆମର ଏନର୍ଜିର ବହୁତ ଅଫର୍ ଆସେ। ଆମେ ଯେଉଁଟା 5ଟା ଆଇଟମ୍ କରୁ, ସେଇଟା ଶୀତ ଦିନ ଆସିଲେ 10ଟା 15ଟା ଆଇଟମ୍ ଯାଇ ଚାଲିଯାଏ। ଦିମାସ ପାଇଁ ଘର ଛାଡି ଯାଇଥିଲେ ଯେ, ଆସିଲା ବେଳକୁ ଘର ସାରା ଉଇ ଚନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଚନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।